ବିନୁ ପଦଚଲି ଶୁନି ବିନୁକାନା କର ବିନୁ କରାଇ କରମ ବିଧି ନାନା ଯେ ପାଦ ବିନା ଚାଲିପାରେ କାନ ବିନା ଶୁଣିପାରେ ହାତ ବିନା ବିଭିନ୍ନ କାମ କରିପାରେ ସେ ହିଁ ପରମ ବ୍ରହ୍ମ। ସେହି ଲୀଳାମୟଙ୍କ ଲୀଳା କିଏ ବା ବୁଝିପାରେ। ମଣିଷ ଭଳି ତାଙ୍କର ବି ରହିଛି ସମାନ ଦିନଚର୍ଯ୍ୟା। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରେ, ଭଲା ତାଙ୍କ ରଚିତ ଏହି ନିୟମକୁ ସେ ବା କେମିତି ଅମାନ୍ୟ କରିବେ। ତେଣୁ ବାର ବର୍ଷରେ ଥରେ ପାତାଳି ଯାଆନ୍ତି ମହାପ୍ରଭୁ, ଆଉ ନବକଳେବର ପାଇଁ ଖୋଜା ହୁଏ ନୂଆ ଦାରୁ। 1977 ମସିହା ନବକଳେବର ସମୟରେ ସତ୍ୟବାଦୀ ରାୟ ଚକ୍ରଧରପୁର ଭାର୍ଗବୀ ନଦୀକୂଳରୁ ଆବିର୍ଭାବ ହୋଇଥିଲା ସ୍ୱୟଂ ପୁରୁଷୋତ୍ତମଙ୍କ ଦାରୁ। ଚନ୍ଦନ ତୁଳସୀ ବାସ୍ନାରେ ମହକୁଥିଲା ଭାର୍ଗବୀ ନଦୀକୂଳ। ସେହି ଦାରୁକୁ ଶ୍ରୀକ୍ଷେତ୍ରକୁ ନିଆଯାଇ ନିର୍ମାଣ କରାଯାଇଥିଲା ବ୍ରହ୍ମାଣ୍ଡ ପତିଙ୍କ ବ୍ରହ୍ମସ୍ୱରୂପ। ସେବେଠୁ ସେହି ସ୍ଥାନ ପାଲଟି ଯାଇଛି ଗ୍ରାମବାସୀଙ୍କ ପାଇଁ ଦ୍ୱିତୀୟ ଶ୍ରୀକ୍ଷେତ୍ର। ଦୈବାତ 1977 ମସିହାରେ ଦୈତାପତି ମାନେ ଆସି ପହଞ୍ଚି ସେ କହିଲେ ଯେ ଏଇଟା ଜଗନ୍ନାଥଙ୍କ ଦାରୁ ହେବା ପାଇଁ ଆମକୁ ସ୍ୱପ୍ନାଦେଶ ହେଇଛି, ଏ ଦାରୁ ହେବ। ଏହା କହିକି ସେମାନେ ଚିହ୍ନଟ କରିକି ଚାଲିଗଲେ ଏବଂ ଦେଖିଲେ ଯେ ତାଙ୍କର ଯେଉଁ ନମୁନା ପାଖରେ ଶ୍ମଶାନ ଆଉ ଗଛ ମୂଳରେ ଲିମ୍ବ ଗଛ, ଇଏ ପାଖରେ ସାରଡ଼ା ଗଛ ଆଉ ହୁଙ୍କା ନାଗସାପଟେ ବାହାରିକରି ଯିବାର ମଧ୍ୟ ସେମାନେ ଆମେ ସମସ୍ତେ ଦେଖିଲୁ। ଆଉ ସେମାନେ କହିଲେ ଏଥିରେ ଶଙ୍ଖଚକ୍ର ଗଦା ପଦ୍ମ ଚିହ୍ନ ଅଛି, ଆମକୁ ସବୁ ଡିଟେକ୍ଟ କରାଇଲା ଆଉ ଦାରୁ କଟା ହେଲା। ଅନୁଭୂତି ମୁଁ ଭାବୁଛି ଏଠି ଠାକୁର ଅଛନ୍ତି, ମୋତେ ସେଇଭଳିଆ ଲାଗୁଛି। ମୁଁ ଯେତେ ଚେଷ୍ଟା କରୁଛି ନାହିଁ, ମୁଁ ଏ କାମ କରିପାରିବିନି। ପ୍ରଭୁ ମୋତେ କୁଆଡ଼େ ବଳ ଦେଇଛନ୍ତି, ମୁଁ ଡେଉଁଛି ତାଙ୍କର ସକାଶ, ମୁଁ ସମର୍ପଣ ହେଇଯାଇଛି। ପ୍ରଭୁ ଅଛନ୍ତି, ନଥିଲେ ମୁଁ ଏ କାମ କରିପାରିବି। କେତେ ବର୍ଷ ହେଲା ମୋର ଏଠି ହେଲି 9 ବର୍ଷ ହେଇଗଲା। ପ୍ରଭୁ ନଥିଲେ ମୁଁ କରିପାରିନି, ପ୍ରଭୁ ଅଛନ୍ତି। 80 ଦଶକରେ ରାୟ ଚକ୍ରଧରପୁରରେ ଏହି ମନ୍ଦିରର ଶିଳାନ୍ୟାସ କରିଥିଲେ ପୁରୀ ଗଜପତି ଦିବ୍ୟ ସିଂହଦେବ। ତାଙ୍କ ଦ୍ୱାରା ପ୍ରଦତ୍ତ ରଥଚକ ଏବେ ବି ସେହି ସ୍ଥାନରେ ଅଛି। ପରେ ଗ୍ରାମବାସୀଙ୍କ ଉଦ୍ୟମରେ 2017 ମସିହାରେ ଏଠାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଶ୍ରୀମନ୍ଦିର ସହ ଜଡ଼ିତ ରହିଛି ଏହି ମନ୍ଦିରର ନୀତିକାନ୍ତି। ତେବେ ଏଠାରେ ଦାରୁ ଚିହ୍ନଟ ହେବାର ବହୁ ପୂର୍ବରୁ ସେହି ବୃକ୍ଷକୁ ବ୍ରହ୍ମ ସ୍ୱରୂପ ଭାବି ପୂଜା କରୁଥିଲେ ଅଞ୍ଚଳବାସୀ। ଦାରୁ ବ୍ରହ୍ମଙ୍କ ଲୀଳାର ପଟାନ୍ତର ନାହିଁ। କୁହାଯାଏ ଭାବ ସହ ସବୁବେଳେ ଯୋଡ଼ି ହୋଇଥାନ୍ତି ଭାବଗ୍ରାହୀ। କେତେବେଳେ ସେ କେଉଁଠି ଆବିର୍ଭାବ ହେବେ ତାହା ବୁଝିବା ମଣିଷ ପକ୍ଷେ ଅସମ୍ଭବ। ସେଥିପାଇଁ ତ ଗ୍ରାମବାସୀଙ୍କ ବିଶ୍ୱାସକୁ ସତ ପ୍ରମାଣିତ କରିବାକୁ ସେହି ବୃକ୍ଷକୁ ଦାରୁ କରିବା ପାଇଁ ହୋଇଥିଲା ମହାପ୍ରଭୁଙ୍କ ସ୍ୱପ୍ନାଦେଶ। ଆମର ଏପଟ ଏରିଆ ଲୋକ ଠାକୁର ବହୁତ ମାନନ୍ତି, ଆଉ ଠାକୁରଙ୍କର ସେମିତି ବି ମହିମା ରହିଛି। ତାଙ୍କ ଆଶୀର୍ବାଦ ହେଲା କି ଅନୁଗ୍ରହ ହେଲା ମୋତେ ଜଣେଇକି କହିଲେ ତୁମେ ଯାଇକି ଛେଡ଼ା ଭରେ କରିବ। ହଁ, ସେଥିରେ ଗୋଟେ ଅଲଗା ପ୍ରକାର ଚିହ୍ନ ଗୋଟେ ଆସିଯାଏ, ଯେତେବେଳେ ମୁଁ ଛେଡ଼ା ଭରା ରଥ ଉପରୁ ଉଠେ ଗୋଟେ ଅଲଗା ପ୍ରକାର ଭାବ ଆସେ। ଆଉ ମୁଁ ଜାଣିଲି ସେତେବେଳକୁ ମୋତେ ଭଲ ଲାଗୁଛି, ଆଶୀର୍ବାଦ ଦେଇଛନ୍ତି ମୋତେ। କାଳିଆ ସହ ଯୋଡ଼ି ହୋଇ ରହିଛି ଏ ଗାଁର ପ୍ରତ୍ୟେକ ବ୍ୟକ୍ତିଙ୍କ ଭାବ। ଏଠି ସମାଜ ଜଗନ୍ନାଥ, ସଂସ୍କୃତି ଜଗନ୍ନାଥ, ବୃତ୍ତି ଜଗନ୍ନାଥ, କୀର୍ତ୍ତିରେ ଓ ସ୍ମୃତିରେ ବି କେବଳ ଆଉ କେବଳ ଜଗନ୍ନାଥ। ଦାରୁ ପୀଠକୁ ନେଇ ଆଜି ଗର୍ବ କରୁଛି ଏହି ଶାସନ ଗାଁ। ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।